जय जगन्नाथ जय जगन्नाथ जय जगन्नाथ। भाईମାନେ ନୟାଗଡ଼ ସ୍ଥିତ ଆମର ମା ବୈଷ୍ଣବ ଦେବୀ ନୂଆ ଜାଗା, ଚାଲନ୍ତୁ ଯିବା ଦେଖିବା ପାଇଁ, ବୁଲିବା ପାଇଁ। ଆଉ ଦେଖନ୍ତୁ ଆମର ପ୍ରଥମେ କେମିତି ସବୁ ଦୋକାନ ଫୋକାନ ଦିଆଯାଇଛି। ଆଉ ଆମେ ଗାଡ଼ି ପାର୍କିଂ କଲୁ, ପାର୍କିଂ ସାରି ବର୍ତ୍ତମାନ ବାହାରିଲୁ। ତ ଆରମ୍ଭ ହେଲା ଏଠୁ ଡାହାଣ ସାଇଡ଼୍ କେତେ ଦୋକାନ, କେତେ ବଜାର ଏସବୁ ନୂଆ ବସିଯାଇଛି। ଆସ୍ତେ ଆସ୍ତେ ଜାଗାଟା ବି ପୁରା ଦର୍ଶନୀୟ ସ୍ଥାନ ହେଇଯିବ। ଲୋକେ ବି ଖରାଦିନ ପାଇଁ ଲୋକ ବେଶୀ ତ ଆସୁନାହାନ୍ତି, ଅଳ୍ପ ଲୋକ ଆସୁଛନ୍ତି। ତଥାପି ଇଏ ଆମର ଟିକେ ପାହାଡ଼ ଉପରୁ ଉଠିବା ପାଇଁ ରାସ୍ତା ତଥାପି 700-800 ମିଟର ପାଖାପାଖି ହେବ। ଆମେ ଚାଲି ଚାଲି ଯାଉଛୁ। ଦେଖନ୍ତୁ ଦୁଇ ସାଇଡ଼୍ରେ ଗଛ ସବୁ ଅଛି। ରାସ୍ତାଟା ତିଆରି ହେଇଛି କିନ୍ତୁ ଢଳେଇ ଫଳେଇ ପିଚୁ ହେଇନି। ଏଇଟା ଆମର ମାଟି ରାସ୍ତା ହେଇକି ଅଛି। ଯେହେତୁ ନୂଆ ହେଇଛି ଆମର ଏଇଟା ଆଗକୁ କାମ ହେବ। ଆଉ ଏବେ ଚାଲିକି ଯିବାକୁ ପଡ଼ିବ। ଏପଟେ ତ ଗାଡ଼ି ଫାଡ଼ି ଆସିବା ମନା କରୁଛନ୍ତି। ଏବେ ଏଇଠୁ ଆମର ସିମେଣ୍ଟ ଇଟା ପଡ଼ିଛି, ଖଣ୍ଡେ ବାଟ ରାସ୍ତା ତିଆରି ହେଇଛି। ଆଉ ଏଠି ଆମର ଦେଖନ୍ତୁ ଗୋଟେ ଶୌଚାଳୟ ହେଇଛି, ଲେଡ଼ିଜ୍ ମାନଙ୍କ ପାଇଁ କେବଳ ଶୌଚାଳୟଟା। ଆଉ ଏମିତି ଆରମ୍ଭ ହେଉଛି, ସବୁ ସିଷ୍ଟମ୍ ଅଛି। ଏଠି ଆମର ଅନ୍ନପ୍ରସାଦ ବି ଖାଇପାରିବେ। ଆମର ରୋଷେଇବାସ ହେଉଛି ଏଠି। ଅନ୍ନପ୍ରସାଦ ଆମର ସବୁ ଭକ୍ତମାନେ ଆସିଲେ ଏଠି ଅନ୍ନପ୍ରସାଦ ଖାଇକି ଯାଇପାରିବେ। ସବୁ ଏଠି ଆମର ଯଜ୍ଞ ଘର, ଦେଖନ୍ତୁ ଯଜ୍ଞ ଚାଲିଥିଲା ଏଠି। ଏଠି ଅନ୍ନପ୍ରସାଦ ଲେଖାଯାଇଛି। ଏଠି ଠାକୁର ଡାହାଣ ପଟେ ଆମର ଠାକୁର ହନୁମାନ ଅଛନ୍ତି, ଜୟବୀର ହନୁମାନ ଅଛନ୍ତି। ଏଠି ଆମର ଛୋଟ ହନୁମାନଙ୍କର ଛୋଟ ମନ୍ଦିରଟି ତିଆରି ହେଇଛି। ଦେଖନ୍ତୁ ଆମେ ତ ପାଖାପାଖି ହେଇଗଲେ। ଆମର ମା ବୈଷ୍ଣବ ଦେବୀଙ୍କର ପୁରା ମନ୍ଦିର ପାଖାପାଖି ହେଇଗଲେଣି। ଏଇଟା ଆମର ଗେଟ୍ଟା କାମ ଚାଲିଛି। ଆଉ ରଙ୍ଗ ଫଙ୍ଗ ତ ଦିଆହେଇନି, କାମ ଚାଲିଛି, କାମ କମ୍ପ୍ଲିଟ୍ ହେବ। ତଳେ ସବୁ ଆମର ହେଇଯାଇଛି ସିଂହଙ୍କ ମୂର୍ତ୍ତି। ତାଙ୍କର ଏଇଟା ଆମର ସାମ୍ନା ମନ୍ଦିରଟା। ତାଙ୍କ ପୀଠସ୍ଥଳୀ ଅଛି ଉପରେ, କିନ୍ତୁ ଏଇଟା ସାମ୍ନାରେ ଗୋଟେ ମନ୍ଦିର କରିଛନ୍ତି ଯାତ୍ରୀମାନେ ବସିବା ପାଇଁ। ଏଇଟା ଆମର ଦେଖନ୍ତୁ ବାହାରେ ମା ବୈଷ୍ଣବୀଙ୍କର ବାହାରେ ଚିତ୍ରଟା। ଏଇଟା ଆମର ଗେଟ୍ ମୁହଁଟା, ଏଣ୍ଟ୍ରି କରିବା ଏପଟେ। ଆଉ ଏପଟେ ଭିତରେ ଭିଡ଼ିଓ କ୍ୟାମେରା ଦେଉନାହାନ୍ତି, ଲାଷ୍ଟକୁ ଟିକେ ଭିଡ଼ିଓ ସୁଟିଂ କରିଦେଇଛି। ଆମର ଯେଉଁ ଭିତରେ ଗୁମ୍ଫାଟା ଯେ ଏପଟ ଗୁମ୍ଫାରେ ପଶିକି ଏପଟ ଗୁମ୍ଫାରେ ବାହାରିବେ। ଦେଖନ୍ତୁ ଗୁମ୍ଫାଟା ଅଛି, ଗୁମ୍ଫା ଭିତରେ ଏପଟେ ପଶିକି ସେପଟେ ବାହାରିବେ। ଭଲ ଜାଗା, ଭଲ ଦର୍ଶନୀୟ ଜାଗା। ଉପରଟା ଦେଖନ୍ତୁ, ସାମ୍ନା ମନ୍ଦିରଟା ଏଇଟା। ମାନେ ଲୋକ ଆସିଲେ ବସା ବସି କରି ହାଲିଆ ହେଇକି ତା ଭିତରେ ଫ୍ୟାନ୍ ଫ୍ୟାନ୍ ଲାଗିଛି। ମନ୍ଦିର ଗୋଟେ କରାଯାଇଛି, ଭଲ ଲାଗୁଛି। ଯେଉଁ ଭାଇମାନେ ଆସିବେ ବୁଲିବା ପାଇଁ ଆସିବେ। ଏଇଟା ଆମର ଠିକ୍ ନୟାଗଡ଼ଠୁ 10 କିଲୋମିଟର ପାଖାପାଖି ହେବ ଯିବା ପାଇଁ। ଜାଗାଟା ଭଲ, ନାଁଟା ମୋର ମନେ ପଡ଼ୁନି। ଜୟ ଜଗନ୍ନାଥ।